ଆମର ସଂସ୍କୃତି ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ କରନ୍ତୁ ତିଲକ। ସରେ ଛିଡ଼ା ହେଇ ତିଳ ତିଳ ହେଇ ମରୁଛି ଆଉ ମୁଁ ନିଃସହାୟ ପଙ୍ଗୁ ହେଇ ବସି ରହିଛି। ନିଜେ ନିଜକୁ ଧିକ୍କାର କରୁଛି। ମହାରାଜ, ଆମେ ନିଜ ଇଚ୍ଛାରେ ଜୀବିତ ରହିନେ, ବରଂ ଆମ ଭାଗ୍ୟ ଆମକୁ ଦଣ୍ଡ ଦେବା ନିମନ୍ତେ ଜୀବିତ ରଖିଛି। ଯେମିତିକି ଆମେ ନିଜ ହାତରେ ନିଜ ପୁତ୍ରଙ୍କ ପିଣ୍ଡ ଶ୍ରାଦ୍ଧ ଦେଇପାରିବା। ତୁମେ ଠିକ କହୁଛ ଗାନ୍ଧାରୀ,
ସଂସାରରେ ମାତା ପିତାଙ୍କ ନିମନ୍ତେ ଏହା ହିଁ ସବୁଠୁ ବଡ଼ ଦଣ୍ଡ ହୋଇଥାଏ। ଯଦି ତାଙ୍କ ଜୀବିତାବସ୍ଥାରେ ତାଙ୍କ ପୁତ୍ରଙ୍କର ମୃତ୍ୟୁ ହୁଏ, ତାଙ୍କ କୋକେଇ ଉଠେ, ପ୍ରାରବ୍ଧ ଆମକୁ ବହୁତ ବଡ଼ ଦଣ୍ଡ ଦେଇଛି। ଆଉ ମୁଁ ପାଷାଣର ମୂର୍ତ୍ତି ଭଳି ସବୁ କିଛି ସହି ଚାଲିଛି। ମୋ ଛାତି କାହିଁକି ଫାଟି ଯାଉନି, କାହିଁକି ମୃତ୍ୟୁ ହଉନି ମୋର? ଚାଲି ଯାଉନି କାହିଁକି, ଚାଲି ଯାଉନି କାହିଁକି ପ୍ରାଣ? ତୁମର ଏ ଅବସ୍ଥା ଦେଖି ମୋ ଆତ୍ମା ବି ଥରି ଉଠୁଛି। ମୋ ମିତ୍ର ଅଶ୍ୱତ୍ଥାମା, ଯୋଉଭଳି ଭାବରେ ମୋର ଅଙ୍ଗ ପ୍ରତ୍ୟଙ୍ଗରେ ପୀଡା ହଉଛି, ସେମିତି ଭାବରେ ତମେ ବି କଷ୍ଟ ପାଉଛ। ତମର ବ୍ୟାକୁଳତା ଏଇ କଥାର ପ୍ରମାଣ ଦଉଛି ଯେ ତମେ ମୋର ପରମ ମିତ୍ର। ମତେ କୁହ, ମୁଁ ତୁମର ଏ ପୀଡା କିପରି ଭାବରେ ଦୂର କରିପାରିବି? କୁହ କୁହ, ମୁଁ କଣ କରିବି ତୁମ ପାଇଁ କୁହ। ନାଇଁ ଅଶ୍ୱତ୍ଥାମା, ମୋର ପୀଡା ତ କେବଳ ମରିବା ପରେ ହିଁ ସମାପ୍ତ ହବ। ମୋର ମରିବାରେ ମୋର ସହାୟତା କରିବାରେ ଗୋଟିଏ ଉପାୟ ରହିଛି ଯେ ତମେ ମୋତେ ସେ ପାଞ୍ଚ ପାଣ୍ଡବଙ୍କ ରକ୍ତ ଆଣି ଦିଅ, ରକ୍ତ ଦିଅ। ତାକୁ ଦେଖି ମୋ ତାକୁ ଦେଖି ମୋ ଅନ୍ତରାତ୍ମା ଶାନ୍ତି ହେଇଯିବ। ମୁଁ ଜଣେ ବିଜୟୀ ଭଳି ହସି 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 ମରିଯିବି। ପରଲୋକକୁ ଜଣେ ବିଜୟୀ ବିଜୟୀ ଭଳି ଅବଶ୍ୟ ଅବଶ୍ୟ ଚାଲିଯିବି। ମୁଁ ମିତ୍ର କୃପାଚାର୍ଯ୍ୟ କୀର୍ତ୍ତି ବର୍ମାଙ୍କ ସମ୍ମୁଖରେ ତୁମ ରକ୍ତରେ ଭିଜିଥିବା ମାଟିକୁ ନିଜ ହାତରେ ଧରି ପ୍ରତିଜ୍ଞା କରୁଛି ଯେ ଯେଉଁ ପାଣ୍ଡବ ତୁମ ରକ୍ତକୁ ମାଟିରେ ମିଶାଇଛନ୍ତି ମୁଁ ସେ ପାଣ୍ଡବଙ୍କୁ ନିଶ୍ଚିହ୍ନ କରିଦେବି। ମୁଁ ଆଜି ରାତିରେ ଏଇ ଅନ୍ଧାରରେ ପାଣ୍ଡବଙ୍କ ଶିବିରକୁ ଯାଇ ଯେତେବେଳେ ସେମାନେ ଶୋଇଯାଇଥିବେ ମୁଁ ସେ ପଞ୍ଚୁ ପାଣ୍ଡବଙ୍କୁ ମୃତ୍ୟୁର ନିଦ୍ରାରେ ଚିରଦିନ ପାଇଁ ଶୁଆଇଦେବି। ଆଉ ଏଇ ଏ ଅନ୍ଧକାରକୁ ପଞ୍ଚୁ ପାଣ୍ଡବଙ୍କ ଜୁଇରୁ ବାହାରୁଥିବା ପ୍ରକାଶ ଦ୍ୱାରା ଦୂର କରିବି ଏ ଅନ୍ଧକାରକୁ। ହଁ ଯୁବରାଜ, ମୋ ଉପରେ ଭରସା ରଖ। ଯୁବରାଜ ଆଖି ଆଖି ଖୋଲ ଯୁବରାଜ, ଆଖି ଆଖି ଖୋଲ ଯୁବରାଜ, ଆଖି ଖୋଲ ଯୁବରାଜ, ଯୁବରାଜ ଆଖି ଖୋଲ, ଆଖି ଖୋଲ ଯୁବରାଜ। ମୋ ଆଖି ମୁଦି ହେଇଯାଉଛି, ଆଉ ଯମରାଜଙ୍କ ଦୂତ ମୋ ଆତ୍ମାକୁ କାଢ଼ିଦେବା ନିମନ୍ତେ ମୋର
चेता शून्य हबार प्रतीक्षा एमती प्रतीक्षा कर जोधार मृत्यु को प्रतीक्षा कर प्रतीक्षा कर मित्र मित्र मोर निश्वास को निजर निष्ठुर प्रकृतिर रजुरे बांधि रखी किंतु यदि मोर आखि बंद ही जाए अचेत ही जाए तेबे जमदूत मत मत चाड़े पड़ी दुख रे मु कल पर्यत व्याकुण हो पांडव बोध बोध है मत विश्वास करंतु युवराज मु सूर्य उदय हेबार अनेक पूर्वर से पंच पांडवंकर बोध करि देथिबे हाँ युवराज मत केवल आज्ञा दिंतु अवश्य अवश्य मित्र मो निज रंग तुम मथारे तिलक लगाए सेनापति करी मोर ये दुई योद्धा आधारित मो निजर सैन्य बल तुमको तुमको अर्पण कर मो पक्ष पांडव सहित युद्ध कर मो विजय खबर मत सुनाओ जाओ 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 सत्तमा जाओ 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 विजय सौभाग्यवती भव पितामह आपणकर आशीर्वाद सत्य हो जाइछि बोध हुए आपणकर आशीर्वाद ही महानरसंहार
ମୋ ସ୍ୱାମୀଙ୍କୁ ରକ୍ଷା କରିଛି, ଆଉ ମୋତେ ଅଖଣ୍ଡ ସୌଭାଗ୍ୟବତୀ କରିପାରିଛି। ଆରେ ପାଗଳି, ମୁଁ ତୋ ସ୍ୱାମୀଙ୍କୁ ରକ୍ଷା କରିଛି, ବରଂ ବାସୁଦେବ ଶ୍ରୀକୃଷ୍ଣ ମୋ ଆଶୀର୍ବାଦର ମାନ ରଖିଛନ୍ତି। ପାଞ୍ଚାଳୀ, ମୁଁ ତ ତୋର ବନ୍ଧା ଯାଇଥିବା କେଶକୁ ଦେଖି ବୁଝିପାରିଲି ଯେ ପ୍ରଭୁ ମୋ ବଚନକୁ ତାଙ୍କ କୃପା ଦ୍ୱାରା ସତ୍ୟ କରିଦେଲେ। ଏ ମହାଯୁଦ୍ଧ ପାଣ୍ଡବମାନେ ଜିତିଗଲେ। ପାଣ୍ଡବଙ୍କର ବିଜୟ ଖବର ଶୁଣି ମୋ ଆତ୍ମାକୁ ପରମ ଶାନ୍ତି ପ୍ରାପ୍ତ ହେଇଛି। ହେ କେଶବ, ତମେ ମୋ ମନର ଚିନ୍ତା ଦୂର କରିଛ, ଏବେ ମୁଁ ନିଶ୍ଚିନ୍ତ ହେଇ ନିଜର ପ୍ରାଣତ୍ୟାଗ କରିପାରିବି। ନା ପିତାମହ, ଏମିତି କହି ଆପଣ ଆମ ବିଜୟକୁ ପରାଜୟ କରିଦିଅନ୍ତୁନି। ଆପଣଙ୍କ ବିନା ଏ ବିଜୟ ବି ଆମ ନିମନ୍ତେ ହାରିବା ସଦୃଶ। କେଶବ, ବୁଝାନ୍ତୁ ଆପଣଙ୍କ ପ୍ରିୟ ମିତ୍ରକୁ। ହେ ପିତାମହ, ହେ କୁରୁ ଶ୍ରେଷ୍ଠ, ମୁଁ ସମସ୍ତ ପାଣ୍ଡବଙ୍କୁ ଆପଣଙ୍କ ନିକଟକୁ ଏଇଥିପାଇଁ ଆଣିଛି ଯେ ଆପଣ ଏମାନଙ୍କୁ କିଛି ଶିକ୍ଷା ଦିଅନ୍ତୁ, ଯେମିତି ଆପଣଙ୍କର ଏ ପୁତ୍ର ସତ୍ୟ ଏବଂ ନ୍ୟାୟର ଧ୍ୱଜା ଧରି ଧର୍ମ ପଥରେ ଅଗ୍ରସର ହେବେ। ହେ କେଶବ, ମୋର ପ୍ରିୟ ପୌତ୍ର ଯୁଧିଷ୍ଠିର ଏବଂ ସମସ୍ତ ପାଣ୍ଡବ, ତୁମ ନେତୃତ୍ୱରେ ନ୍ୟାୟ, ଧର୍ମ, ସତ୍ୟ ଏବଂ ସଦାଚାରର ପ୍ରତିଷ୍ଠା ବଜାୟ ରଖିବେ, ଏହା ହିଁ ମୋର ଅତୁଟ ବିଶ୍ୱାସ। କିନ୍ତୁ ଯୁଧିଷ୍ଠିର, ଜୀବନର ପଥରେ ଜଣା ଅଜଣାରେ ମୋର ଯାହା ବି ଭୁଲ ହେଇଛି ସେଥିରୁ ସର୍ବଦା ଦୂରେଇ ରୁହ। ମୋ ଭଳି ତମେ ତାର ପୁନରାବୃତ୍ତି କରିବନି। ପୌତ୍ର, ମୁଁ ନିଜ ପ୍ରତିକ୍ଷାର ରଜ୍ଜୁରେ ବନ୍ଧା ଥିଲି, ନିଜ କର୍ତ୍ତବ୍ୟ ଏବଂ ଧର୍ମରୁ ସର୍ବଦା ଦୂରେଇ ଯାଉଥିଲି। ଯେତେବେଳେ ମୋର ଦୁଇ ଭାଇ ଚିତ୍ରାଙ୍ଗଦ ଏବଂ ବିଚିତ୍ର ବୀରଙ୍କର ମୃତ୍ୟୁ ହୋଇଗଲା, ସେତେବେଳେ ମାତା ସରସ୍ୱତୀ ମୋତେ ରାଜ୍ୟ ଶାସନର ଦାୟିତ୍ୱ ସମର୍ପିବାକୁ ଚାହିଁଲେ, କିନ୍ତୁ ମୁଁ ନିଜ ପ୍ରତିଜ୍ଞା ଯୋଗୁଁ ରାଜ୍ୟ ଶାସନକୁ ଏଡ଼େଇ ଦେଇଥିଲି। ସେତେବେଳେ ମୋର ପ୍ରତିଜ୍ଞାର ଜ୍ଞାନ ନଥିଲା ଯେ ମନୁଷ୍ୟର ପ୍ରତିଜ୍ଞା ତାର ନିଜ ପାଇଁ ସମସ୍ୟା ହୋଇଥାଏ, କିନ୍ତୁ ଯେତେବେଳେ ଦେଶ ଉପରେ ସମାଜ ଉପରେ ସଙ୍କଟ ଆସେ, ସେତେବେଳେ ତାକୁ ନିଜ ପ୍ରତିଜ୍ଞା ଭାଙ୍ଗିବାରେ କୌଣସି ସଙ୍କୋଚ କରିବା ଉଚିତ ନୁହେଁ। ଏମିତି କରିବାରେ କୌଣସି ଅଧର୍ମ ହୋଇନଥାଏ। ଏ କଥାର ଉଦାହରଣ ବାସୁଦେବ ଶ୍ରୀକୃଷ୍ଣ ମୋତେ ଦେଇଥିଲେ, ଯେତେବେଳେ ଯୁଦ୍ଧଭୂମିରେ ବାସୁଦେବ ନିଜ ପ୍ରତିଜ୍ଞା ଭଙ୍ଗ କରି ଅସ୍ତ୍ର ଉତ୍ତୋଳନ କରିଥିଲେ। ରହିଯାଆନ୍ତୁ କେଶବ, ରହିଯାଆନ୍ତୁ, ରହିଯାଆନ୍ତୁ କେଶବ, ରହିଯାଆନ୍ତୁ ମାଧବ, ରହିଯାଆନ୍ତୁ, ରହିଯାଆନ୍ତୁ। ନିଜର ପ୍ରତିଜ୍ଞା ଭଙ୍ଗ କରି ଆପଣ ଏ କ'ଣ କରୁଛନ୍ତି? ଲୋକେ କ'ଣ କହିବେ? ଲୋକେ କହିବେ ନା ଯେ ମୁଁ ନିଜ ପ୍ରତିଜ୍ଞା ଭଙ୍ଗ କରିଦେଲି? ଆଗାମୀ ଇତିହାସ ମୋତେ ଦୋଷ ଦେବ ନା ଯେ ମୁଁ କହୁଛି କିଛି ଆଉ କରୁଛି ଅନ୍ୟ କିଛି? ଠିକ୍ ଅଛି, ଆଉ ମୋ ନାଁରେ କଳଙ୍କ ଲାଗିବ ନା? ଲାଗୁ କଳଙ୍କ, କିନ୍ତୁ ମୁଁ ଅଧର୍ମକୁ ଧର୍ମ ଉପରେ ବିଜୟ ପ୍ରାପ୍ତ ହେବାକୁ ଦେବିନି। ମୁଁ ମାନବ ରୂପରେ ଏଇଥିପାଇଁ ଅବତାର ନେଇଛି ଯେ ଅଧର୍ମୀଙ୍କୁ ଜିତିବାର ସୁଯୋଗ ଦେବିନି। ମୋର ଜନ୍ମ ଧର୍ମ ରକ୍ଷା ନିମନ୍ତେ ହିଁ ହେଇଛି। ହେ ପାର୍ଥ,
ଯେତେବେଳେ ଧର୍ମର ରକ୍ଷା ନିମନ୍ତେ କେହି ବି ରୁହନ୍ତିନି, ଆଶାର ଅନ୍ତିମ କିରଣ ବି ଅଧର୍ମର ଅନ୍ଧକାର ମଧ୍ୟରେ ବିଲୀନ ହୋଇଯାଏ, ଯେତେବେଳେ ମୋ ଅର୍ଜୁନ ବି କା ପୁରୁଷ ହୋଇଯାଏ, ସେତେବେଳେ ମୁଁ ନିଜେ ଆସେ ଧର୍ମର ସୁରକ୍ଷା ନିମନ୍ତେ। ପୌତ୍ର ଯୁଧିଷ୍ଠିର, ବାସୁଦେବ ଏ ଉଦାହରଣ ଏଥିପାଇଁ ଦେଇଛନ୍ତି ଯେ ଜଣେ ଯୋଦ୍ଧା ସେ ରଣଭୂମିରେ ହେଉ କିମ୍ବା କର୍ମଭୂମିରେ ନିଜର ଅନ୍ତରରେ ହେଉଥିବା ଦ୍ୱନ୍ଦ୍ୱକୁ ପୂର୍ବରୁ ସମାପ୍ତ କରିଦେବା ଉଚିତ। ଯିଏ ନିଜ ନିଜ ଉପରେ ବିଜୟ ପ୍ରାପ୍ତି କରିନିଏ ସେ ଜଣେ ସଫଳ ଯୋଦ୍ଧା, ଜଣେ ସଫଳ ଶାସକ ହୋଇଥାଏ। ଆଉ ଯିଏ ନିଜ ଉପରେ ବିଜୟ ପ୍ରାପ୍ତ ନ ହୁଏ ସେ ପ୍ରତିଶୋଧରେ ଅନ୍ଧ ହୋଇଯାଏ। ଜଣେ ଯୋଦ୍ଧା ହେଇ ବି କାହା ପୁରୁଷ ହୋଇଯାଏ। ଆପଣ ନିଜ ଜ୍ଞାନର ଅମୂଲ୍ୟ ରତ୍ନ ମୋ ପାତ୍ରରେ ଅର୍ପଣ କରି ମୋତେ ଧନ୍ୟ କରିଦେଲେ। ସେ ରତ୍ନର ଉଜ୍ଜ୍ୱଳତାରେ ପ୍ରତିଫଳିତ ପ୍ରକାଶ ସର୍ବଦା ମୋର ମାର୍ଗଦର୍ଶନ କରୁଥିବ। ପୌତ୍ର ଯୁଧିଷ୍ଠିର, ତୁମେ ଧର୍ମରାଜ, କୁରୁକୁଳର ଗୌରବ, ତୁମେ କଦାପି ଧର୍ମର ଅବମାନନା କରିନ, କିନ୍ତୁ ତଥାପି ବି କେଜାଣି କାହିଁକି ମୋ ମନର ନିଭୃତ ଗୁଣରେ ଏକ କ୍ଷୁଦ୍ରାତି କ୍ଷୁଦ୍ର ଆଶଙ୍କା ରହିଛି, ଯାହା ବାରମ୍ବାର କଣ୍ଟା ଭଳି ଆଘାତ ଦେଉଛି। କି ଆଶଙ୍କା ପିତାମହ, ଆପଣ ମୋତେ କୁହନ୍ତୁ, ମୁଁ ଅବଶ୍ୟ ତାକୁ ଦୂର କରିବାକୁ ଚେଷ୍ଟା କରିବି। ପୌତ୍ର ଯୁଧିଷ୍ଠିର, ଏଇ ଯୁଦ୍ଧ କାରଣରୁ ମୋତେ ଏ ସରସଜ୍ୟରେ ଶୋଇବାକୁ ପଡ଼ିଲା। ମୋର କ୍ଷତ ତ ସମସ୍ତେ ଦେଖିପାରୁଛ, ସେଥିପାଇଁ ତୁମେ ସମସ୍ତେ ମୋ ପୀଡ଼ାକୁ ଭଲ ଭାବରେ ଅନୁଭବ କରିପାରୁଛ, କିନ୍ତୁ ଏ କୁରୁକୁଳରେ ଆହୁରି ଦୁଇଜଣ ଅଛନ୍ତି ଯାହାଙ୍କୁ ଭାଗ୍ୟ ଦୁଃଖର ସରସଜ୍ୟରେ ଶୋଇବାକୁ ବାଧ୍ୟ କରିଛି। ସେମାନଙ୍କ କ୍ଷତ କାହାକୁ ଦେଖାଯାଉନି, ନା ସେମାନଙ୍କ କ୍ଷତରୁ ରକ୍ତ ବହୁଛି, କାରଣ ଦୁଃଖର ବାଣ ସେ ଦୁହିଁଙ୍କ ଆତ୍ମାକୁ ଉଚ୍ଛେଦ କରିଦେଇଛି। ମୁଁ ଜାଣିଛି ପିତାମହ, ଆପଣ ମହାରାଜ, ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ର ଏବଂ ମାତା ଶ୍ରୀ ମହାରାଣୀ ଗାନ୍ଧାରୀଙ୍କ କଥା କହୁଛନ୍ତି। ହଁ ପୁତ୍ର, ମୁଁ ସେଇ ହତଭାଗ୍ୟଙ୍କ କଥା କହୁଛି। ପୁତ୍ର, ମୋର ଏଇ ଇଚ୍ଛା ଯେ ତମେ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କୁ ନିଜର ମାତା ଏବଂ ପିତା ମାନିବ। ଗାନ୍ଧାରୀ କୁନ୍ତୀ ଭିତରେ କୌଣସି ପ୍ରଭେଦ ରଖିବନି, ଗାନ୍ଧାରୀକୁ ଅତୀତ କଥାରେ କେବେ ଆଘାତ ଦେବନି ଯୁଧିଷ୍ଠିର, ନଚେତ୍ ସେ ଦୁଃଖିନୀଟା ମରିଯିବ। ପିତାମହ, ଆପଣ ଆମ ବିଷୟରେ ଏମିତି ଭାବୁଛନ୍ତି କାହିଁକି? ଆପଣ ଜାଣନ୍ତିନି ଯେ କେବଳ ଜ୍ୟେଷ୍ଠ ପିତା ଏବଂ ଆପଣଙ୍କ ସମ୍ମାନାର୍ଥେ ଦୂତ ସଭାରେ ଆମେ ସମସ୍ତେ ପାଣ୍ଡବ ନୀରବରେ ବସିଥିଲୁ, ନଚେତ୍ ଯେଉଁ ଯୁଦ୍ଧ ଆମେ ଏବେ ଲଢ଼ିଲୁ ଆମେ ସେତେବେଳେ ବି ଲଢ଼ି ପାରିଥାନ୍ତୁ। ଯଦି ମୁଁ ସେ ସମୟରେ ଭାଇମାନଙ୍କୁ ଅନୁମତି ଦେଇଥାନ୍ତି ତାହେଲେ ସମସ୍ତଙ୍କ ସାମ୍ନାରେ ଜ୍ୟେଷ୍ଠ ପିତାଙ୍କର ଅସମ୍ମାନ ହୋଇଥାନ୍ତା ପିତାମହ। ସେଥିପାଇଁ
ସେଥିପାଇଁ ଆମେ ବନବାସକୁ ସ୍ୱୀକାର କରିନେଲୁ, କିନ୍ତୁ କିନ୍ତୁ ନିଜର କୁଳ ଜ୍ୟେଷ୍ଠଙ୍କର ଅସମ୍ମାନ କରିବା ସ୍ୱୀକାର କଲୁ ନାହିଁ ପିତାମହ, କଲୁ ନାହିଁ। ମୁଁ ଜାଣିଛି ପୌତ୍ର, ତମେ ବହୁତ ଆଜ୍ଞାକାରୀ, ମୁଁ ତମ ପାଇଁ ଗର୍ବିତ। ଯୋଉ ସଂସ୍କାର ମୁଁ ତମକୁ ଦେଇଛି ତାର ପାଳନ ତମେ ସୁଚାରୁ ରୂପେ କରିଛ, କିନ୍ତୁ ଆଶଙ୍କା ହଉଛି, ମୋର ଆଶଙ୍କା ହଉଛି ଯେ ଆଉ କ୍ରୋଧ ଏବଂ ଦ୍ୱେଷର ଭାବନା ଏ ତୁମ ପାଣ୍ଡବଙ୍କ ବିଜୟ ପରେ ତମ ଭିତରୁ କାହାରିକୁ ସଦାଚାରର ପଥରୁ ପଥଭ୍ରଷ୍ଟ କରିଦେବନି ତ? ବିଶ୍ୱାସ କରନ୍ତୁ ପିତାମହ, ମୋ ଜୀବିତାବସ୍ଥାରେ କୌଣସି ବି ପାଣ୍ଡବ ମୋ ଆଜ୍ଞାର ଉଲ୍ଲଂଘନ କରିବେନି, ଆଉ ନା କେହି ନିଜର କୁଳ ଜ୍ୟେଷ୍ଠଙ୍କ ଅପମାନ କରିବ। ମୁଁ ଆପଣଙ୍କୁ ଏକଥା ବି କହି ରଖୁଛି ପିତାମହ, ଯେ ଆମେ ମାତା କୁନ୍ତୀ ଏବଂ ମାତା ଗାନ୍ଧାରୀଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ରଖିନୁ। ମହାରାଣୀ ଗାନ୍ଧାରୀ ଏବଂ ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ରଙ୍କୁ ଆମେ ସେତେବେଳେ ବି ମାତା ପିତା ମାନୁଥିଲୁ, ଆଉ ଏବେ ବି ମାନୁଛୁ। ମହାରାଜ ଧୃତରାଷ୍ଟ୍ର ଏବଂ ମହାରାଣୀ ଗାନ୍ଧାରୀଙ୍କ ପ୍ରତି ତମେ ମୋର ଚିନ୍ତା ଦୂର କରିଦେଲ ପୁତ୍ର। ଖାଲି ଆପଣଙ୍କ ଚିନ୍ତା ନୁହଁ, ଆମ ଉପରେ ଭରସା କରିବା ଉଚିତ ପିତାମହ। ଯଦି ଆପଣଙ୍କ ମନରେ ଅଧ୍ୟ ବି କୌଣସି ଆଶଙ୍କା ରହିଥାଏ, ତେବେ ମୁଁ ନିଜ ହୃଦୟ ଖୋଲି ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ମୁଁ ପାଣ୍ଡବ ଜ୍ୟେଷ୍ଠ ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କୁ ସାକ୍ଷୀ ରଖି ଆପଣଙ୍କୁ ଆଶ୍ୱାସନା ଦେଉଛି ଯେ ମୁଁ ଏ ମହାଯୁଦ୍ଧରେ ଜିତିଛି ସତ, କିନ୍ତୁ ରାଜସିଂହାସନରେ ପୂର୍ବବତ୍ ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ର ହିଁ ବିରାଜମାନ କରିବେ। ଯେମିତି ପିତାଙ୍କର ଉପସ୍ଥିତିରେ କୌଣସି ପୁତ୍ରର ଅଧିକାର ନଥାଏ ଯେ ସେ ରାଜା ହେଇ ସିଂହାସନ ଆରୋହଣ କରିବ, ଆଉ ତା ପିତା ରାଜ ଦରବାରରେ ତଳେ ତାଠାରୁ କୌଣସି ଛୋଟ ଆସନରେ ବସି ରହିବ ପିତାମହ। ବା ବା ଜ୍ୟେଷ୍ଠ ଭ୍ରାତା ବା, ଆଜି ଆପଣ ପୁତ୍ର ଧର୍ମକୁ ଏତେ ଉଚ୍ଚ ଗାରିମା ଦେଇଛନ୍ତି ଯେ ଆପଣଙ୍କ ଉଚ୍ଚତା ଆକାଶଠାରୁ ବି ଆହୁରି ଉର୍ଦ୍ଧ୍ୱରେ ଥିବା ଭଳି ଲାଗୁଛି। ମୁଁ ତୁମଠାରୁ ଏହା ହିଁ ଆଶା କରୁଥିଲି ପୁତ୍ର, ଏହା ହିଁ ଆଶା କରୁଥିଲି। ତମେ ପ୍ରକୃତରେ ଧର୍ମରାଜ, ଏବେ ମୋ ଚିନ୍ତା ଶୂନ୍ୟ ହେଇଗଲି, ଏବେ ମୋତେ ଶାନ୍ତିରେ ଶାନ୍ତିରେ ସରସଜ୍ଜାରେ ନିଦ୍ରା ଆସିବ। ଆଜି ରାତ୍ରିରେ ମୁଁ ଆରାମରେ ଶୋଇବି। ତାହେଲେ ଆମକୁ ଆଜ୍ଞା ଦିଅନ୍ତୁ ପିତାମହ। ସାରଥି, ରଥ ବୁଲେଇ ଦିଅ। କାହିଁକି କେଶବ, ଶିବିରକୁ ଯିବେନି? ନା ଜ୍ୟେଷ୍ଠ ଭ୍ରାତା, ଆଜି ରାତିରେ ଆମେ ଶିବିରକୁ ନୁହଁ, ବରଂ ଆମେ ଗୋମତୀ ନଦୀର ତଟକୁ ଯିବା। କିନ୍ତୁ କାହିଁକି କେଶବ? ନର ହତ୍ୟାର ପ୍ରାୟଶ୍ଚିତ କରିବା ନିମନ୍ତେ।
ନର ହତ୍ୟା ପ୍ରାୟଶ୍ଚିତ? ହଁ ଜ୍ୟେଷ୍ଠ ଭ୍ରାତା, ଏ ମହାଯୁଦ୍ଧରେ ନିଜର କ୍ଷତ୍ରିୟ ଧର୍ମ ପାଳନ କରିବାକୁ ଯାଇ ଆପଣ ସମସ୍ତେ ବଡ଼ ବୀରତ୍ୱ ଦେଖାଇଛନ୍ତି। ଯୁଦ୍ଧରେ ଶତ୍ରୁର ବଧ କରିବା ହିଁ ଜଣେ ବୀରର ଧର୍ମ ହୋଇଥାଏ, ଆଉ ସେ ଧର୍ମର ପାଳନ ଆପଣ ସମସ୍ତେ ଗୌରବର ସହିତ କରିଛନ୍ତି। କିନ୍ତୁ ଶାସ୍ତ୍ରର ମତ ଅନୁସାରେ ଆପଣ ସମସ୍ତେ ନରହତ୍ୟାର ପାପ ବି କରିଛନ୍ତି। ଏହି ନରହତ୍ୟାର ପାପରୁ ମୁକ୍ତି ପାଇବା ନିମନ୍ତେ ଶାସ୍ତ୍ରରେ ପ୍ରାୟଶ୍ଚିତ କର୍ମର ବିଧାନ ରହିଛି। ସେହି ପ୍ରାୟଶ୍ଚିତ କର୍ମ ପାଇଁ ମୁଁ ଆପଣ ସମସ୍ତଙ୍କୁ ଗୋମତୀ ନଦୀର ତଟକୁ ନେଇଯାଉଛି। କିନ୍ତୁ ମଧୁସୂଦନ, ଏ କାର୍ଯ୍ୟ ତ କାଲି ବି ହୋଇପାରିବ। ମୁଁ ଭାବିଥିଲି ଯେ ଏତେ ରାତ୍ରିର ନିଦ୍ରା ବାକି ଅଛି, ଆଜି ଆନନ୍ଦରେ ତ ଶୋଇବି। ନା ଭ୍ରାତା ଭୀମ, ଆଜି ରାତି ଏକ ସୁବର୍ଣ୍ଣ ସୂଚକ ଯାହାକୁ ଆମେ ହରାଇବା ଅନୁଚିତ। ଅର୍ଥାତ୍? ଅର୍ଥ ହେଉଛି ଯେ ଆଜି ଅର୍ଦ୍ଧରାତ୍ରି ସମୟରେ ଅନୁରାଧା ନକ୍ଷତ୍ର କୁମ୍ଭରାଶିରେ ପ୍ରବେଶ କରିବ। ଏ କାଳ ପ୍ରାୟଶ୍ଚିତ କର୍ମ ନିମିତ୍ତ ବହୁତ ଶୁଭ ହୋଇଥାଏ। ଏମିତିକି ଯାହା ହାତରେ ନରହତ୍ୟାର ପାପ ହୋଇଛି ତାକୁ ତାର ପାପର ପ୍ରାୟଶ୍ଚିତ କରିବା ପାଇଁ ଏହି ମୁହୂର୍ତ୍ତର ଅପେକ୍ଷା କରିବାକୁ ହୋଇଥାଏ। ଯେତେବେଳେ ଅନୁରାଧା ନକ୍ଷତ୍ର କୁମ୍ଭରାଶିରେ ପ୍ରବେଶ କରିବ, ଏହା ପ୍ରଭୁଙ୍କ କୃପା ବୋଲି ମାନ ଯେ ଯୁଦ୍ଧ ସମାପ୍ତ ହେବା ମାତ୍ରକେ ଏ ମୁହୂର୍ତ୍ତ ଆମକୁ ପ୍ରାପ୍ତ ହୋଇଛି। ଏଭଳି ଦୈବୀ ସୁଯୋଗକୁ ହାତଛଡ଼ା କରିବା ଅନୁଚିତ, ନଚେତ୍ ଏ ସୁଯୋଗ ନିମନ୍ତେ ଅନେକ ବର୍ଷ ପର୍ଯ୍ୟନ୍ତ ପ୍ରତୀକ୍ଷା କରିବାକୁ ପଡ଼ିବ। ଏବେ ଶୀଘ୍ର ଶୀଘ୍ର ଚାଲନ୍ତୁ, ଆମକୁ ଅନେକ ଦୂର ଯିବାକୁ ହେବ। ଚାଲ ପାଞ୍ଚାଳୀ। ଆରେ ଭାଇ, ସବ ପାଳୁଛନ୍ତି ପାଣ୍ଡବ, କିନ୍ତୁ ମୁଁ ସେମାନଙ୍କ ବିଜୟକୁ ପରାଜୟରେ ବଦଳେଇ ଦେବି। ସର୍ବନାଶ କରିଦେବି ମୁଁ, ସର୍ବନାଶ। ଉତ୍ତେଜିତ ହେବା ଅନୁଚିତ ଅଶ୍ୱତ୍ଥମ, କ୍ରୋଧର ଆବେଗରେ ଆମର ଯେମିତି କିଛି ଭୁଲ ନ ହୋଇଯାଏ। ଯେପର୍ଯ୍ୟନ୍ତ ପାଣ୍ଡବ ଶୋଇ ନ ଯାଇଛନ୍ତି ଆମେ କିଛି କରିପାରିବାନି। ଆମକୁ ଟିକେ ଅପେକ୍ଷା କରିବାକୁ ହେବ ଅଶ୍ୱତ୍ଥମ। ହଁ ବୁଝିଲ, ପ୍ରତୀକ୍ଷା ତ ଏବେ ଖାଲି ପାଣ୍ଡବ କରିଛନ୍ତି, ନିଜ ମୃତ୍ୟୁର। ଜଗତ ଜନନୀ ନଦୀ ଗୋମତୀ, ଆପଣ ଗଙ୍ଗାଙ୍କର ହିଁ ପ୍ରତିମୂର୍ତ୍ତି, ସେଥିପାଇଁ ଆମର କୃତ ପାପକୁ ଯଥାଶୀଘ୍ର ଖଣ୍ଡନ କରିବାକୁ କୃପା କରନ୍ତୁ। ଅନ୍ଧକାରକୁ ଦୂର କରୁଥିବା ଏହି ପ୍ରଦୀପ ଆମେ ଆପଣଙ୍କୁ ସମର୍ପଣ କରୁଛୁ। ଶାନ୍ତି ମିଳୁଛି ଏଠି,
ଏମିତି ଲାଗୁଛି ଯେ ମନରେ ପ୍ରଜ୍ୱଳିତ ବହ୍ନି ଏବେ ଶାନ୍ତ ହେଇ ଆସୁଛି। ଏ ଶାନ୍ତିର ଅନୁଭବ କରି ଆଜି ପ୍ରତୀୟମାନ ହେଉଛି ଯେ ବିଗତ 13 ବର୍ଷ ଧରି ଆମେ କେତେ ଅଶାନ୍ତ ଥିଲେ। ହେଲେ ଏଇ ଶାନ୍ତି ପ୍ରାପ୍ତି ନିମନ୍ତେ ଆମକୁ ଅନେକ ବଳିଦାନ ଦେବାକୁ ପଡ଼ିଛି। ଜ୍ୟେଷ୍ଠ ଭ୍ରାତା, ବଳିଦାନ, ତ୍ୟାଗ ଏବଂ ସମର୍ପଣ ବିନା ମନକୁ ତ ଶାନ୍ତିପ୍ରାପ୍ତ ହେଇନଥାଏ। ହଁ କେଶବ, ନିଜ ମନର ଶାନ୍ତିପ୍ରାପ୍ତି ନିମନ୍ତେ ଆମକୁ ସର୍ବଦା ବହୁମୂଲ୍ୟ ଦେବାକୁ ପଡ଼ିଛି। ଆପଣ ସମସ୍ତେ ଯାହା ବି କିଛି ଘଟିଛି ତାକୁ ଆପଣ ଭୁଲି ଯାଆନ୍ତୁ, କାହିଁକି ନା ଏବେ ଆପଣ ହାରିଥିବା ମାନ ସମ୍ମାନ ଅଧିକାର ଫେରି ପାଇଛନ୍ତି। ହଁ କେଶବ, ଆମକୁ ହସ୍ତିନାପୁରରୁ ଛଳକପଟ କରି ଅପମାନିତ କରି ବାହାର କରାଯାଇଥିଲା, କିନ୍ତୁ ଏବେ ଆମେ ହସ୍ତିନାପୁରରେ ସମ୍ମାନର ସହିତ ପ୍ରବେଶ କରିବୁ। କିନ୍ତୁ ହସ୍ତିନାପୁରକୁ ଯାଇବି ମୋ ମନକୁ ଶାନ୍ତି ମିଳିବନି। କିନ୍ତୁ କାହିଁକି ଭୀମସେନ? କାହିଁକି ନା ମୋ ଶାନ୍ତିରେ ବିଘ୍ନ ସୃଷ୍ଟିକାରୀ ହସ୍ତିନାପୁରର ସେ ଅନ୍ଧ ସମ୍ରାଟ ଏବେ ବି ସେଠାରେ ଉପସ୍ଥିତ ଅଛି। ଏ ଅଶାନ୍ତି ତାରି ଷଡ଼ଯନ୍ତ୍ର ଦ୍ୱାରା ହିଁ ବ୍ୟାପିଥିଲା। ଯୋଉ ମହଲରେ ତା ନିଶ୍ୱାସର ଦୁର୍ଗନ୍ଧ ବ୍ୟାପିଥିବ ସେହି ମହଲରେ ମୁଁ ଶାନ୍ତିରେ କେମିତି ନିଶ୍ୱାସ ନେଇପାରିବି, କେମିତି ମୋ ମନ ଶାନ୍ତି ପ୍ରାପ୍ତ କରିପାରିବ? ଭ୍ରାତା ଭୀମ, ଯୁଦ୍ଧ ତ ଏବେ ସମାପ୍ତ ହେଇସାରିଛି, କିନ୍ତୁ ଆପଣଙ୍କ ମନରୁ ବିଦ୍ୱେଷର ଭାବନା ଏ ଯାଏ ବି ସମାପ୍ତ ହେଇନି। କିନ୍ତୁ ଭୀମସେନ, ସମ୍ରାଟ ଧୃତରାଷ୍ଟ୍ର ଆମ ସହିତ ଯାହା ବି କିଛି କରିଥିଲେ ତାର ଭୟଙ୍କର ଦଣ୍ଡ ତାଙ୍କୁ ମିଳିସାରିଛି। ତାଙ୍କର ସମସ୍ତ ପୁତ୍ର ମରିସାରିଛନ୍ତି, କିନ୍ତୁ ଟିକେ ଏକଥା ତ ଭାବ, ମାତା ଗାନ୍ଧାରୀଙ୍କର କି ଦୋଷ ଥିଲା? ତଥାପି ବି ତାଙ୍କୁ ନିଜର ସମସ୍ତ ପୁତ୍ରଙ୍କୁ ହରାଇବାକୁ ପଡ଼ିଲା। ମୁଁ ଯେତେବେଳେ ବି ତାଙ୍କ ବିଷୟରେ ଭାବୁଛି ମୋ ମନ ପ୍ରକମ୍ପିତ ହେଉଛି, ମୋ ଅନ୍ତରାତ୍ମା ମୋତେ ମାତା ଗାନ୍ଧାରୀଙ୍କ ଅପରାଧୀ ଭାବୁଛି। ଭୀମସେନ, କିନ୍ତୁ ମୁଁ ମୋ ନିଜକୁ ଅପରାଧୀ ବୋଲି ଭାବୁନି, ଇଏ ତୁମ ଭିତରର ଦ୍ୱେଷ କହୁଛି। ଆଉ ମାତା ଗାନ୍ଧାରୀଙ୍କର 100କୁ 100 ପୁତ୍ରକୁ ମାରିସାରିବା ପରେ ତମର କୌଣସି ଅଧିକାର ନାହିଁ ଯେ ତୁମ ଭିତରେ ଦ୍ୱେଷ ଜନ୍ମାଇବ। ମୁଁ କୌଣସି ଋଷିମୁନି ନୁହଁ ଯେ ନିଜ ମନର ଭାବନା ଉପରେ ନିୟନ୍ତ୍ରଣ ରଖିବି। ଯାହା ମୋ ମନରେ ଅଛି ତାହା ଲୁଚି ପାରିବନି, ସେ ଆବେଗ ହେଉ କିମ୍ବା ଦ୍ୱେଷ। ଯଦି ଏମିତି ଦ୍ୱେଷ ମାତା ଗାନ୍ଧାରୀଙ୍କ ମନରେ ଥିବ ଯେ ତୁମେ ତାଙ୍କର 100କୁ 100 ପୁତ୍ରକୁ ମାରିଦେଇଛ, ତେବେ ତେବେ କ'ଣ? ଭୀମସେନ, ତୁମକୁ ମାତା ଗାନ୍ଧାରୀଙ୍କ ଶକ୍ତି ବିଷୟରେ ଜଣା ନାହିଁ। ଇଏ ତ ଭଲ ହେଇଛି ଯେ ସେ ନିଜ ଆଖିରେ ବନ୍ଧନ ବାନ୍ଧି ରଖିଛନ୍ତି। ଯଦି ସେ ବନ୍ଧନ ଖୋଲି ତୁମକୁ ଦ୍ୱେଷ ସହିତ ଦେଖିନିଅନ୍ତି, ତେବେ ତୁମେ ସେହି ସ୍ଥାନରେ ହିଁ ଭସ୍ମ ହେଇଯିବ। ସେଥିପାଇଁ ମୁଁ କହୁଛି ଭୀମସେନ, ଯେ ତୁମେ ନିଜର କ୍ରୋଧ ଉପରେ ଅଙ୍କୁଶ ଲଗେଇବା ଶିଖ। ନିଜ ମନରେ ଦ୍ୱେଷ ଏବଂ ଘୃଣାର ବିକାରକୁ ବାହାର କରି ତାକୁ ସ୍ୱଚ୍ଛ ଏବଂ ନିର୍ମଳ କରିଦିଅ, ତାପରେ ତୁମକୁ ସମସ୍ତ ଦିଗରୁ ଶାନ୍ତି ହିଁ ଶାନ୍ତିର ଆଭାସ ମିଳିବ। ଭୀମସେନ ସମ୍ରାଟ, ଏ ନଦୀ ତଟରେ ସମସ୍ତଙ୍କ ମନରେ ଶାନ୍ତିର ଆଭାସ ମିଳୁଛି, କିନ୍ତୁ ହଠାତ୍ କାହିଁକି କେଜାଣି ମୋ ମନ ଅଶାନ୍ତ ହେବାକୁ ଲାଗିଲାଣି। ମୋ ହୃଦୟର ସ୍ପନ୍ଦନ ବୃଦ୍ଧି ପାଉଛି, ଏମିତି ଲାଗୁଛି ଯେମିତି ମୋ ଅନ୍ତରରୁ କିଛି ଅଶୁଭ ଘଟଣାର ସଙ୍କେତ ମିଳୁଛି। ମୋତେ ବହୁତ ଭୟ ଲାଗୁଛି କେଶବ, ମୋତେ ବହୁତ ଭୟ ଲାଗୁଛି। Thank you.
ସେ ତମ୍ବୁ ଉପରେ ଯେଉଁ ଧ୍ୱଜା ଉଡ଼ୁଛି ସେଥିରୁ ଜଣାପଡ଼ୁଛି ଯେ ସେଇଟା ହିଁ ନକୁଳର ଶିବିର। ଚାଲନ୍ତୁ ଆମେ ପାଣ୍ଡବଙ୍କ ସର୍ବନାଶର କାହାଣୀ ନକୁଳଠାରୁ ହିଁ ଆରମ୍ଭ କରିବା। ଚାଲନ୍ତୁ ତୋର ମୃତ୍ୟୁ ଅଶ୍ୱତ୍ଥାମା ରେକା ପୁରୁଷ ଧୃଷ୍ଟଦ୍ୟୁମ୍ନ ତୁ ମୋ ପିତାଙ୍କ ହତ୍ୟା ଅଚେତ ଅବସ୍ଥାରେ କରିଥିଲୁ କିନ୍ତୁ ମୁଁ ତୋତେ ସଶାନ୍ତ ଅବସ୍ଥାରେ ମାରିବି। ତୁ ମୋ ପିତାକୁ ଅଧର୍ମରେ ମାରିଥିଲୁ ମୁଁ ବି ତୋତେ ଅଧର୍ମରେ ମାରିବି ଅଧର୍ମରେ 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 ଧୃଷ୍ଟଦ୍ୟୁମ୍ନର ହତ୍ୟା କରି ମୋ ପିତାଙ୍କ ପ୍ରତିଶୋଧ ନେଇଗଲି। ଅଶ୍ୱତ୍ଥମା ତମେ ଶ୍ରୀଖଣ୍ଡୀ